ବସିଲା କଙ୍ଗାରୁକୋଟ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ କସିଆ ସାମୁଦ୍ରିକ ଥାନା ଅଧୀନ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର 60 ଚେନ୍ ଗାଁର ଘଟଣା। ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ 60 ବର୍ଷୀୟ ବାଣ୍ଠିଆ ମଣ୍ଡଳ ନିଜ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡଫଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ମାଣ୍ଠିଆ ପିଇବା ପାଇଁ ପାଣି ମାଗିଥିଲେ। ମାତ୍ର ଏହି ପାଣି ପିଇବା ଘଟଣା ନେଇ ଆସିଥିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ମାଣ୍ଠିଆ ଟଣଅଟଳ କରିଥିବା ଅଭିଯୋଗ ଆସିଥିଲା। ଏହି ଘଟଣାକୁ ନେଇ ବସିଲା କଙ୍ଗାରୁ କୋର୍ଟ। ଏହି କୋର୍ଟରେ ପୂର୍ବ ଯୋଜନା ମୁତାବକ ମାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ 1,00,000 ଟଙ୍କା ଜୋରିମାନା କରାଯାଇଛି। ସୂଚନା ଅନୁସାରେ ମାଣ୍ଠିଆର ମାଙ୍କ ଦେହାନ୍ତ ହେବାର 4 ଦିନ ହୋଇଥିଲେ ହେଁ ଏପ୍ରକାର ଅଭିଯୋଗର କେତେ ପରିମାଣରେ ସତ୍ୟତା ରହିଛି ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଏହି ଘଟଣା ପରେ ପୀଡ଼ିତା ଅଭିଭାବକ ଆଇନର ଦ୍ୱାରସ୍ଥ ନ ହୋଇ କଙ୍ଗାରୁ କୋର୍ଟରେ ଅଭିଯୋଗ କଲେ କାହିଁକି? ଏଭଳି ଘଟଣା ଭିଆଇବାର ନାୟକ କିଏ? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣା ବିଷୟରେ ଜାଣିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଚାଲିଥିବା ଜାଣିବାକୁ ମିଳିଛି। ଆପଣଙ୍କ ନାଁଟା କହିବେ? ବାଣ୍ଠିଆ ମଣ୍ଡଳ। ଘର କୋଉଠି? ସାନକୃଷ୍ଣପୁର। ଆଜି କଣ ଆପଣଙ୍କୁ ଯୋଉ ଗୋଟେ ଭିଡିଓ ହେଇଛି ଯେ ଆପଣଙ୍କୁ ବାନ୍ଧିକି ପିଟୁଥିବା? ଆଜି ମିଟିଂ କରିକି ଆମର ବାଢୁଆ ତାଙ୍କରି ଘର କତରେ ନେଇକି ଆମକୁ ବାନ୍ଧିକି ବାଡ଼େଇଛି ଏବଂ ଜରିମାନା କରିଛନ୍ତି। କେତେ ଟଙ୍କା ଜରିମାନା? 1,00,000 ଟଙ୍କା ଜରିମାନା କରିଛନ୍ତି। ଆପଣ କିଏ କିଏ ସବୁ ପିଟାପିଟି କଲେ? କଲେ ସେ ବାପି ଜେନା, ବାପିଗିରି ଆଉ ବାପିଗିରି ପୁତ୍ରା ଆଉ ଆମର ନୀତାବଡ଼ି ପୁଅ ବଡ଼ ସୋନିଆ ଆଉ ସୋନିଆ ପାଇଲଟ ଚପଲଗୁଡ଼ା ମାଛି ଝିଅ। ସେ ଝିଅ କାହିଁ ଚପଲରେ ମାରିଲ? ତାଙ୍କ ଘର କତିକି ଯାଇଥିନୁ ବୋଲିକି ସେ ଆଣିକି ଚପଲଗୁଡ଼ା ମାରିଲା। ତାଙ୍କ ଘରକୁ କାହିଁକି ଯାଇଥିଲେ? ଏଇ ପାଣି ପିଇତେ ଟିକେ ଯାଇଥିନି। ପାଣି ପିଇବା କାହିଁକି ଯାଇଥିଲେ? ପାଣି ମାନେ କିଆରୀ ଦେଖିକି ଆସିଥିନୁ ଆଉ ଖରାରେ ଶୋଷ ନାଗିଲା, ସେ ପାଣି ଟିକେ ପାଣି ପିଇଥିନୁ। ଏ ବିଷୟରେ ସରପଞ୍ଚକୁ ଜଣେଇଲେଣି? ସରପଞ୍ଚକୁ ପଛରେ ଆମେ ଜଣେଇଛୁ। ଥାନାକୁ ଜଣେଇଲେଣି? ନା, ଥାନା ଜଣେଇନି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ଶେୟାର ନିହାତି କରନ୍ତୁ।